ରାସ୍ତା ଆସୁଛି କି ନାହିଁ ରାସ୍ତା ସହିତ ସବୁଆଡେ ଆସୁଛି ହଁ ଅଠଟି ନାଇଁ ବାରା ନେଇଯାଇଛି ଧଇଁସ ହେଇଗଲେଣି ଗୋଟେ ମେମୋରି ହେଇ ରହିବ ହାଏ ଚାଲ ଆଉ କୋଉଠି ଗଛ ଅଛି ଉପରକୁ ହାତ କରିବାନି ହାତ କରିବାନି 12ଟା ବାଜିଲେ ଯିବା ଉପରଓଳି ବାକିରେ ହାତ ଉପରଓଳି ଆସିବ ନହେଲେ ଚାଲ ପଳେଇଛି 8ଟା ହେଇଯିବା ମୋ ମାଛ ସରିଯିବ ଯଦି କିଏ ଟିଉସନ ଭାଇ ଟିଉସନ କିଏ ଲେଖିଛି କଣ ହେଇଛି ମଟନ ବାଲା ଫୋନ କରୁଛି ଆମର ନମ୍ବର କଣ ହେଇଛି କିଏ ବାବା ହଁ ଉଠା କୁଆଡ଼େ ଯାଉଛୁ ହ୍ୟାଲୋ ଗୁରୁଜୀ ଅଛନ୍ତି ଉପରେ ଦୌଡୁଛି କଣ କହୁଛି ଯାଉଛି ଟିକଟ ଦଉନ ଉପରେ ଅଛି ଟିକଟ ହ୍ୟାଲୋ ଦଉଛି କୁହ ବାବୁ କଣ କହ କୁହ କଣ ହେଲା ନମ୍ବର ଡାକିବି ହଉ ଦେଖେ